ଆଗେ ଛଟା ଚାଷ ହେଉଥିଲା, ଛଟାରେ ବୁଣା ହେଉଥିଲା, ଚାଷ ହେଉନଥିଲା, ଏବେ ଚାଷ କରିକିରି ବୁଣୁଛୁ। ମୁଁ ପ୍ରିଫର କରେ କି ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯଦ୍ୱାରା କି ରୋଗ ପୋକ ନିୟନ୍ତ୍ରଣ କରିପାରୁଛୁ ଆଉ ଅଧିକ ଉତ୍ପାଦନ ବି ପାଇପାରୁଛୁ। ଆମ ବିଲର ମୁଗ ଆଣିକି ଆମେ ଡାଲି କରିକି ଖାଉଛୁ। ଆମେ ଖୁସିରେ ବି ଚାଷୀମାନେ ଖୁସିରେ ଅଛୁ ଅମଳ ଦେଖିକିରି। ମୋର ତ ବର୍ତ୍ତମାନ ଭଲ ମୁଗ ହୋଇଛି, ଯାହାଫଳରେ କି ମୋର ଆମ ଗାଁର ଲୋକମାନେ ମୋତେ ଦେଖିକି ମୋତେ ଉତ୍ସାହିତ ହୋଇଛନ୍ତି। ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଗଞ୍ଜାମ ଜିଲ୍ଲାର ଆମର ଏଇ ଚାଷୀ ଭାଇମାନେ ଆଜି କାହିଁକି ଏତେ ଖୁସି, ଏହାର ଉତ୍ତର ପାଇଁ ଜାଣିବାକୁ ହେବ ପୁରା କାହାଣୀ। ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆମ ଗଞ୍ଜାମ ଜିଲ୍ଲାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଜିଲ୍ଲାର ଜଳବାୟୁ ଚାଷବାସ ପାଇଁ ବେଶ୍ ଅନୁକୂଳ। ଏ ହେଉଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ବଡ଼ଗୁମୁଳା ଗ୍ରାମର ଯୁବଚାଷୀ ହେମାନନ୍ଦ ଦାସ। ଏମ୍ବିଏ ଭଳି ଉଚ୍ଚ ଡିଗ୍ରୀ ହାସଲ କରିଥିଲେ ହେଁ ଚାଷବାସକୁ ବାଛି ନେଇଛନ୍ତି ନିଜର ପେସା ରୂପେ। ହେମାନନ୍ଦଙ୍କ ଭଳି ଯୁବଚାଷୀଙ୍କୁ ଉତ୍ସାହିତ କରିବାକୁ ଯାଇ ତାଙ୍କୁ ସରକାରଙ୍କ ଦ୍ୱାରା କରାଯାଉଥିବା ଧାନ ଚାଷ ପରେ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମରେ କରାଗଲା ସାମିଲ। ଫଳସ୍ୱରୂପ ଧାନ ଚାଷ ପରେ ଖାଲି ପଡ଼ୁଥିବା ନିଜର ବିଲରେ ହେମାନନ୍ଦ ବୈଜ୍ଞାନିକ ପଦ୍ଧତିରେ ଧାଡ଼ି ପ୍ରଣାଳୀରେ ବିରାଟ କିସମର ମୁଗ ଚାଷ କଲେ। ଏ ବର୍ଷ ଯାହା କ୍ରପ୍ କଟିଂ କରାହେଲା, ମୋର ପର୍ ଏକର 4 କ୍ୱିଣ୍ଟାଲ 28 କିଲୋ ମାନେ ଆଦାୟ ହେଇଛି। ମୋର ଏବେ ଟୋଟାଲ ଥିଲା 6 ଏକର ମାନେ ମୋର ଚାଷ ହେଇଥିଲା, ଏବେ ମୋର ପାଖାପାଖି 20 କ୍ୱିଣ୍ଟାଲ ମାନେ ଆଦାୟ ହେଇଯାଇଛି, ଆଉ ଯେଉଁ ବାକି ଅଛି ମୁଁ ଆଶା କରୁଛି 3-4 କ୍ୱିଣ୍ଟାଲ ବାହାରିଛି। ପୂର୍ବରୁ ଗଞ୍ଜାମ ଜିଲ୍ଲାର ଚାଷୀମାନେ ପାରମ୍ପରିକ ପାଇରା ପ୍ରଣାଳୀରେ ମୁଗ ବିରି ଭଳି ଡାଲିଜାତୀୟ ଫସଲ ଚାଷ କରୁଥିଲେ, ମାନେ ଧାନ କାଟିବା ପୂର୍ବରୁ ଓଦା ଥିବା ମାଟିରେ ମୁଗ ବିରି ବୁଣି ଦେଉଥିଲେ, ଫଳରେ ଆଶାନୁରୂପ ଅମଳ ପାଇବା ଚାଷୀଟି ପାଇଁ ସମ୍ଭବପର ହୋଇପାରୁନଥିଲା। ଏବେ କିନ୍ତୁ ପରିସ୍ଥିତି ପୂରା ଭିନ୍ନ। ହେକ୍ଟର ପିଛା ମାତ୍ର 1-2 କ୍ୱିଣ୍ଟାଲ ଅମଳ ପାଉଥିବା ଚାଷୀ ଏବେ ମୁଗ ବିରି ଚାଷରୁ ଅତିକମ୍ରେ 6-7 କ୍ୱିଣ୍ଟାଲ ଅମଳ ପାଇପାରୁଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ଡାଲିଜାତୀୟ ଫସଲ ଚାଷ ମାଧ୍ୟମରେ, ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମ ମାଧ୍ୟମରେ। ସେମାନଙ୍କୁ ଖାସ କରି ଆମେ କହିଛୁ, ଯେଉଁ ଛଟା ବୁଣା ଅପେକ୍ଷା ଧାଡ଼ି ବୁଣାରେ କରନ୍ତୁ, ନିଶ୍ଚିତ ଭାବେ ବିଲ ଅଧିକ ଆସିବ, ଚୁଇଁ ସଂଖ୍ୟା ଅଧିକ ଆସିବ, ଆଉ ଆଦାୟଟା ମଧ୍ୟ ଅଧିକ ଆସିବ। ଏଇ ଜିନିଷଟା ଆମେ ସବୁ ଚାଷୀଙ୍କୁ ବୁଝେଇଛି, ଆଉ ସେମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ଆମ ରାଜ୍ୟରେ ପ୍ରାୟ 16 ଲକ୍ଷ ହେକ୍ଟର ଜମି ଧାନ ଚାଷ ପରେ ପଡ଼ିଆ ପଡ଼ିଥାଏ, ତେଣୁ
ଧାନ ଅମଳ ପରେ ମାଟିରେ ଥିବା ଆର୍ଦ୍ରତାର ବ୍ୟବହାର କରି ଜମିରୁ ଖାଦ୍ୟଶସ୍ୟ ଉତ୍ପାଦନ କରିବା ଓ ଚାଷୀର ଜୀବନଧାରଣ ମାନରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ହାତକୁ ନିଆଯାଇଛି ଏ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ହେଲା ଯେ ଆମେ ମାଟିରେ ରହୁଥିବା ବତରକୁ ୟୁଟିଲାଇଜ୍ କରିପାରିବା, କ୍ରପିକ୍ ଇଣ୍ଟେନ୍ସିଟିକୁ ମଧ୍ୟ ବଢ଼େଇ ପାରିବା, ଆଉ ଯେହେତୁ ଗୋଟେ ପଲ୍ସ ଜାତୀୟ ଫସଲ ଆମେ କରୁଛନ୍ତି ତାହେଲେ ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି ପାଇବ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଚାଷୀର ଇନକମ୍ ମଧ୍ୟ ବଢ଼ିବ। ରାଜ୍ୟର 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାର 12 ବ୍ଲକ୍ ଏବଂ ମାଲକାନଗିରି ଓ ନୟାଗଡ଼ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନକୁ ମିଳିଛି ଦାୟିତ୍ୱ। ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଗବେଷଣା ଓ ଟେକ୍ନୋଲୋଜିର ପ୍ରୟୋଗ ମାଧ୍ୟମରେ କୃଷି ଏବଂ ଗ୍ରାମାଞ୍ଚଳର ବିକାଶ ସହ ଚାଷୀମାନଙ୍କ ସ୍ୱାସ୍ଥ୍ୟଗତ ଓ ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ସଦା ପ୍ରୟାସରତ। ସରକାର ତ ସାରା 30 ଯାକ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନକୁ 12 ବ୍ଲକର 8,150 ହେକ୍ଟର ଜମିରେ ଏ କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଥିବା ଯୋଗୁଁ ଆମେ ଆଶା କରୁଛୁ ଯେ ଆମେ ଲୋକଙ୍କ ପାଖରେ ୟାକୁ ଠିକ୍ରେ ପହଞ୍ଚେଇକରି ସଫଳତା ସହିତ ଏ କାର୍ଯ୍ୟକ୍ରମ କରିବା। ଆମର ଭାରତରେ 80 ଜଣେ ଚାଷୀ କିମ୍ବା ଲୋକ ଖାଇବା କଥା ଡାଲି ପ୍ରୋଟିନ୍ ପାଇଁ, ତ ଆମେ ବର୍ତ୍ତମାନ 34 ଡାଲି ଖାଉଛୁ, ଆମକୁ ଆହୁରି 46 ଡାଲି ଦରକାର ପଡ଼ୁଛି, ତ ଆର ପ୍ରଡ଼କ୍ସନ୍ ବଢ଼ିବା ପାଇଁ ଗୋଟେ ଚାଷୀ ମଧ୍ୟ ଦେଖିବେ ଡାଲି ରେଟ୍ ଅଧିକ ଯେଉଁ ସେ ବାହାରୁ କିଣିପାରୁନି, ଆମେ ଯଦି ଡାଲି ସେ ନିଜେ ଚାଷୀ କରିବ ସେ ଡାଲି ଖାଇବା ସହିତ ତାଙ୍କର ଯେଉଁ ପୌଷ୍ଟିକ ସାରର ପାଇପାରିବେ, ଦ୍ୱିତୀୟ ଜିନିଷ ହେଲା ତାଙ୍କର ଇନକମ୍ ବି ବଢ଼ିପାରିବ। ଅଧିକ ଅମଳ ପାଇଁ ଚାଷୀଙ୍କୁ ଧାଡ଼ି ପ୍ରଣାଳୀରେ ଚାଷ କରିବାକୁ ଦିଆଯାଉଛି ପରାମର୍ଶ। ଅଳ୍ପ ଦିନରେ ଅମଳ ହେଲା ଭଳି ଉନ୍ନତ କିସମର ବିହନ ଯୋଗାଇ ଦିଆଯାଉଛି ଚାଷୀମାନଙ୍କୁ। ଏହାସହ ଅଣୁସାର, ବିହନ ବିଶୋଧନ ପାଇଁ ଟ୍ରାଇକୋଡର୍ମା, ମୃତ୍ତିକାରେ ଅଣୁଜୀବମାନଙ୍କ ବୃଦ୍ଧି ପାଇଁ ରାଇଜୋବିୟମ୍, ଘାସ ନ ଉଠିବା ପାଇଁ ଘାସମରା ଔଷଧ ଯୋଗାଇ ଦିଆଯାଉଛି। ରବି ଫସଲ ଚାଷ କରିବା ପୂର୍ବରୁ ଜମିରେ କରାଯାଉଛି ଡୋଲୋମାଇଟ୍ର ପ୍ରୟୋଗ, ଫଳରେ ଅଧିକ ମାତ୍ରାରେ ରାସାୟନିକ ସାର ଔଷଧ ପ୍ରୟୋଗ ଯୋଗୁଁ କଠିନ ଓ ଅମ୍ଳଯୁକ୍ତ ହୋଇପଡ଼ିଥିବା ମାଟିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ହେଉଛି ସମ୍ଭବ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଏହି ଡୋଲୋମାଇଟ୍ ପ୍ରୟୋଗ ଭଳି ସୁଚିନ୍ତିତ ପଦକ୍ଷେପ ଦ୍ୱାରା ବେଶ ଲାଭବାନ ହେଉଛନ୍ତି ଚାଷୀ। ଏହି ଡାଲିଜାତୀୟ ଫସଲ ସବୁକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ୟେଲୋ ଷ୍ଟିକି ଟ୍ରାପ୍, ବ୍ଲୁ ଷ୍ଟିକି ଟ୍ରାପ୍, ଫେରୋମେନ୍ ଟ୍ରାପ୍ ଏବଂ ଲାଇଟ୍ ଟ୍ରାପ୍ ଯୋଗାଇ ଦିଆଯାଏ କୃଷକମାନଙ୍କୁ। ଏହି ପ୍ରଣାଳୀ ସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଗ୍ରାମଠୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ୍ ଓ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମମାନ ନିୟମିତ ଭାବେ କରାଯାଉଛି। ମୁଗ ବିରି ଏଥର ଯେଉଁ ରାଇସ୍ ଫେଲୋରେ ହେଇଛି, ଇଟ୍ ଇଜ୍ ଏ ଗ୍ରେଟ୍ ଆଚିଭମେଣ୍ଟ। ରଙ୍ଗିଲୁଣ୍ଡାରେ 600 ମୁଗ ହେଇଥିଲା, 50 ବିରି ହେଇଥିଲା ଡେମନଷ୍ଟ୍ରେସନରେ, ଆପାର୍ଟ ଫ୍ରମ୍ ଦ୍ୟାଟ୍ ଲୋକ ବି ତାଙ୍କର କରିଥିଲେ। ଲୋକମାନେ ବର୍ତ୍ତମାନ ହଳ କରିକି ତାପରେ ଯଦି ଯେଉଁଠି ପାଣିର ବ୍ୟବସ୍ଥା ରହିଛି ପାଣି ମଡ଼ିକି ମଧ୍ୟ ଚାଷ କରୁଛନ୍ତି, ତାଦ୍ୱାରା କ'ଣ ହେଉଛି ରବି ଆଉ ସମର ଉଭୟ କ୍ରପ୍ କଭର ହେଇପାରୁଛି ଆଉ ୟିଲ୍ଡ ମଧ୍ୟ ଭଲ ଆସୁଛି। ନାଇଁ ସାର୍, ଆମେ ଆମର ଗାଉଁଳି ମେଥଡ଼ରେ ଆମେ ବୁଣି ଦେଉଥିଲୁ, ତା ଉପରେ ଟ୍ରାକ୍ଟର ମାରି ଦେଉଥିଲୁ। ଏ ଭରଣକୁ ଆମର ଗୌଣୀ ଦୁଇ ଗୌଣୀ ଆସିଲେ ବହୁତ ଆସିଲା, କିନ୍ତୁ ଏ ବର୍ଷ ମୁଁ ବହୁତ ପାଇଛି। ଏକର ପିଛା ଯଦି 4 48 ପାଇଲିଣି, ହେଲେ ତାକୁ ଆକୁ କମ୍ପେୟାର କଲାବେଳକୁ ମୁଁ ବହୁତ ଟଙ୍କା ପାଇଛି। ସରକାର ଦେଲେ ବିରି ଦେଲେ ଆଉ 2 ଜୀବାଣୁ ନାଶକ ମେଡ଼ିସିନ ଗୋଟେ ଦେଲେ, 2 ଦେଇକି ତାହିଁରେ ଆମେ ବିରିରେ ଗୋଳେଇକି 12 ରଖିକିରି ତାପରେ ବୁଣିଲୁ।
ତାଦ୍ୱାରା ଟିକେ ଭଲ ଗଛ ହେଇଛି, ରୋଗ ପୋକ ଟିକେ କମିଛି। ଖାଲି ଏମାନେ ନୁହନ୍ତି, ଗଞ୍ଜାମ ଜିଲ୍ଲାର ହଜାର ହଜାର ଚାଷୀ ଏଥିରେ ସାମିଲ ହୋଇଛନ୍ତି ବେଶ ଲାଭବାନ। ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ବାରଟି ବ୍ଲକରେ କରାଯାଇଥିବା ବେଳେ ମୋଟ 7600 ହେକ୍ଟରରେ ମୁଗ, 550 ଏକରରେ ବିରି ଚାଷ କରାଯାଇଥିଲା ବେଳେ ଏଥିରେ 19410 ଜଣ ଚାଷୀ ହୋଇଥିଲେ ସାମିଲ। ହେକ୍ଟର ପିଛା ହାରାହାରି 7.22 କ୍ୱିଣ୍ଟାଲ ମୁଗ ଓ 7.52 କ୍ୱିଣ୍ଟାଲ ବିରି ହୋଇଛି ଅମଳ। ବିଲରୁ ଉତ୍ପାଦିତ ହେଉଥିବା ଖାଦ୍ୟଶସ୍ୟକୁ ଏବେ ନିଜ ଖାଦ୍ୟରେ ସାମିଲ କରିବା ଚାଷୀଟିଏ ପାଇଁ ହେଉଛି ସହଜ। କୃଷକଙ୍କ ପୁଷ୍ଟି ନିରାପତ୍ତା ସହ ଜୀବିକା ହେଉଛି ସୁନିଶ୍ଚିତ, ଆର୍ଥିକ ସ୍ଥିତି ହେଉଛି ମଜବୁତ।